ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ କ୍ରିକେଟରେ ଏବେ ଯୁବ ପ୍ରତିଭାମାନଙ୍କର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବି କୌଣସି ଯୁବ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ପାଏ, ତାହା ପଛରେ ବର୍ଷ ବର୍ଷର କଠିନ ପରିଶ୍ରମ ଓ ସଂଘର୍ଷ ଲୁଚି ରହିଥାଏ। ବର୍ତ୍ତମାନ ଭାରତୀୟ କ୍ରିକେଟ ଦୁନିଆରେ ଏମିତି ଏକ ନାମ ସାମ୍ନାକୁ ଆସିଛି, ଯିଏ ନିଜର ଦମଦାର ସ୍ପିନିଂ ବୋଲିଂ ବଳରେ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ଆଜ୍ଞା ହଁ, ମୁଁ କହୁଛି ରାଜସ୍ଥାନରୁ ଆସିଥିବା ଚମତ୍କାର ବାମହାତୀ ସ୍ପିନର ମାନବ ସୁଥାରଙ୍କ କଥା। ମାନବ ସୁଥାର ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପାଇଁ ନିଜର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବା ପୂର୍ବରୁ ହିଁ ମାନବ କ୍ରିକେଟର ଦୁଇଜଣ ମହାନ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଟ୍ସରେ ଖୁବ୍ ହଇରାଣ କରିଥିଲେ। ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ବୁଝାଇବୁ କିଏ ଏହି ମାନବ ସୁଥାର, କେମିତି ସେ ଜଣେ ସାଧାରଣ ପରିବାରରୁ ଆସି ମଧ୍ୟ ବିଶ୍ୱ କ୍ରିକେଟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲେ, ଭାରତୀୟ କ୍ରିକେଟର ସେହି ଦିଗ୍ଗଜମାନଙ୍କୁ ନେଟ୍ରେ ଆଉଟ୍ କରିବାର ସେହି ରୋମାଞ୍ଚକର କାହାଣୀ ପ୍ରକୃତରେ କ'ଣ ଥିଲା। ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭାରତୀୟ କ୍ରିକେଟର ସପୋର୍ଟର, ତେବେ ଭିଡିଓଟିକୁ ଲାଇକ୍ କରି ଆମ ସହ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ମାସ ପୂର୍ବର। ଭାରତୀୟ ଦଳ ଯେତେବେଳେ ଏକ ବଡ଼ ସିରିଜ୍ ପାଇଁ ନେଟ୍ରେ ଅଭ୍ୟାସ କରୁଥିଲା, ସେତେବେଳେ ଜଣେ ନେଟ୍ ବୋଲର ଭାବେ ମାନବ ସୁଥାରଙ୍କୁ ଡକାଯାଇଥିଲା। ସେହି ସମୟରେ କ୍ରିଜ୍ରେ ଥିଲେ ଭାରତୀୟ କ୍ରିକେଟର ଦୁଇ ବଡ଼ ସ୍ତମ୍ଭ ରୋହିତ ଶର୍ମା ଏବଂ ବିରାଟ କୋହଲି। ସେହି ନେଟ୍ ପ୍ରାକ୍ଟିସ୍ ସେସନରେ ମାନବ ନିଜର ଚମତ୍କାର ଲେଫ୍ଟ ଆର୍ମ ଅର୍ଥୋଡକ୍ସ ସ୍ପିନିଂ ବଳରେ ଏମିତି ଯାଦୁ ଦେଖାଇଥିଲେ ଯେ ରୋହିତ ଏବଂ ବିରାଟ ମଧ୍ୟ ତାଙ୍କ ବଲ୍କୁ ସାମ୍ନା କରିପାରିନଥିଲେ। ମାନବ କେବଳ ସେମାନଙ୍କୁ ଚକିତ କଲେ ନାହିଁ, ବରଂ ନେଟ୍ସରେ ସେମାନଙ୍କୁ ଅତି ଚତୁରତାର ସହ ବିଟ୍ କରି ଆଉଟ୍ ମଧ୍ୟ କରିଥିଲେ। ସେହି ସମୟରେ ହିଁ ସମସ୍ତେ ବୁଝିଯାଇଥିଲେ ଯେ ଏହି ଯୁବ ବୋଲରଙ୍କ ଭିତରେ କିଛି ନା କିଛି ସ୍ପେଶାଲ ଟ୍ୟାଲେଣ୍ଟ ରହିଛି। ସେହି ଦିନଠାରୁ ଭାରତୀୟ ସିଲେକ୍ଟର ଏବଂ କୋଚିଂ ଷ୍ଟାଫ୍ ମାନବ ସୁଥାରଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏବେ ଶୁଭମନ ଗିଲଙ୍କ ନେତୃତ୍ୱରେ ଯୁବ ଭାରତୀୟ ଦଳରେ ଖେଳିବାର ସୁଯୋଗ ପାଇ ସେ ପ୍ରମାଣ କରିଦେଇଛନ୍ତି ଯେ ପ୍ରକୃତରେ ସେ ଏହି ଜର୍ସି ପାଇଁ ଯୋଗ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ମାନବ ସୁଥାରଙ୍କର ଏହି ସଫଳତା ପଛରେ ଏକ ବଡ଼ ସଂଘର୍ଷର କାହାଣୀ ରହିଛି। ମାନବ ରାଜସ୍ଥାନର ଏକ ଛୋଟ ସହର ଶ୍ରୀ ଗଙ୍ଗାନଗରରୁ ଆସିଛନ୍ତି। ତାଙ୍କ ପିତା ଜଣେ ସାଧାରଣ ଡ୍ରେସ୍ ମେକର ବା ଦର୍ଜି ଭାବରେ କାମ କରନ୍ତି। ଏକ ସାଧାରଣ ଆର୍ଥିକ ସ୍ଥିତି ଥିବା ପରିବାରରୁ ଆସିଥିବାରୁ କ୍ରିକେଟ ଭଳି ଏକ ମହଙ୍ଗା ଖେଳରେ କ୍ୟାରିୟର ଗଢ଼ିବା ମାନବଙ୍କ ପାଇଁ ଆଦୌ ସହଜ ନଥିଲା। କିନ୍ତୁ ପିତା ନିଜର ସବୁ ସୀମିତ ସମ୍ବଳ ଭିତରେ ମଧ୍ୟ ମାନବଙ୍କ ସ୍ୱପ୍ନକୁ କେବେ ଭାଙ୍ଗିବାକୁ ଦେଇନଥିଲେ। ମାନବଙ୍କ କୋଚ୍ ଧୀରେନ୍ଦ୍ର ଚୌଧୁରୀ ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ଏବଂ କଠିନ ପରିଶ୍ରମ ମଧ୍ୟ କରାଇଥିଲେ। ମାନବ ପ୍ରଥମେ ଘରୋଇ କ୍ରିକେଟ ଏବଂ ରଣଜୀ ଟ୍ରଫିରେ ରାଜସ୍ଥାନ ପକ୍ଷରୁ ଖେଳି ଚମତ୍କାର ପ୍ରଦର୍ଶନ କରିଥିଲେ। ସେଠାରେ ସେ ଗୋଟିଏ ସିଜନରେ ଅନେକ ୱିକେଟ୍ ହାସଲ କରି ସିଲେକ୍ଟରମାନଙ୍କ ନଜରକୁ ଆସିଥିଲେ। ଏହାପରେ ତାଙ୍କୁ ଇଣ୍ଡିଆ ଦଳରେ ଖେଳିବାର ସୁଯୋଗ ମିଳିଥିଲା। ଆପଣମାନଙ୍କର ମନେଥିବ, ଏମର୍ଜିଂ ଏସିଆ କପ୍ରେ ପାକିସ୍ତାନ ଏବଂ ବାଂଲାଦେଶ ବିରୋଧରେ ମାନବ ଘାତକ ବୋଲିଂ କରି ଏକାକୀ ମ୍ୟାଚ୍ ଜିତାଇଥିଲେ ମାନବ। ଏହି ମ୍ୟାଚ୍ ଗୁଡ଼ିକରେ ତାଙ୍କର ସେହି ଦମଦାର ବୋଲିଂ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେବାର ଦକ୍ଷତା ହିଁ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ଗେଟ୍ ଖୋଲି ଦେଇଥିଲା। ଭାରତୀୟ କ୍ରିକେଟରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି ବାମହାତୀ ସ୍ପିନର ଅଲରାଉଣ୍ଡରଙ୍କର ପରମ୍ପରା ରହିଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ମାନବ ସୁଥାରଙ୍କ ଭିତରେ ସେହି ସମାନ ଝଲକ ଦେଖିବାକୁ ମିଳୁଛି। ମାନବ କେବଳ ଜଣେ ଭଲ ବୋଲର ନୁହନ୍ତି, ବରଂ ଲୋୟର ଅର୍ଡରରେ ବସି ସେ ଦଳ ପାଇଁ ବଡ଼ ବଡ଼ ସଟ୍ ଖେଳି ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ଅର୍ଥାତ୍ ଭାରତୀୟ ଦଳକୁ ଭବିଷ୍ୟତ ପାଇଁ ଆଉ ଜଣେ ଚମତ୍କାର ବାମହାତୀ ଅଲରାଉଣ୍ଡର ମିଳିସାରିଛି। ଶୁଭମନ ଗିଲ୍ ମଧ୍ୟ ମାନବଙ୍କ ଉପରେ ବଡ଼ ଭରସା ପ୍ରକଟ କରିଛନ୍ତି, କାରଣ ଯୁବ ଅଧିନାୟକ ଭଲ ଭାବରେ ଜାଣିଛନ୍ତି ଯେ ମଧ୍ୟଭାଗ ଓଭରଗୁଡ଼ିକରେ ମାନବଙ୍କ ଭଳି ଜଣେ ଶୃଙ୍ଖଳିତ ବୋଲର ହିଁ ଦଳକୁ ମ୍ୟାଚ୍ରେ ସବୁବେଳେ ଆଗରେ ରଖିପାରିବ। ଆଇପିଏଲରେ ମଧ୍ୟ ଗୁଜୁରାଟ ଟାଇଟନ୍ସ ପରି ବଡ଼ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ରହି ସେ ଅନେକ ଅଭିଜ୍ଞତା ହାସଲ କରିଛନ୍ତି। ବିଶ୍ୱ କ୍ରିକେଟର ବଡ଼ ବଡ଼ କୋଚ୍ ଏବଂ ଖେଳାଳିମାନଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବା ଦ୍ୱାରା ମାନବଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି, ଯାହାର ସିଧାସଳଖ ପ୍ରତିଫଳନ ଏବେ ତାଙ୍କ ଆନ୍ତର୍ଜାତୀୟ ଡେବ୍ୟୁ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଜଣେ ସାଧାରଣ ଡ୍ରେସ୍ ମେକରଙ୍କ ପୁଅ ସୋସିଆଲ ମିଡିଆର ଚାକଚକ୍ୟଠାରୁ ଦୂରରେ ରହି କେବଳ ନିଜ ଖେଳ ଉପରେ ଧ୍ୟାନ ଦେଇ ଆଜି କେମିତି ଭାରତୀୟ କ୍ରିକେଟର ନୂଆ ତାରକା ସାଜିଛନ୍ତି, ତାହା ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା। ଆପଣମାନଙ୍କୁ କ'ଣ ଲାଗୁଛି, ମାନବ ସୁଥାର କ'ଣ ଆଗାମୀ ଦିନରେ ରବୀନ୍ଦ୍ର ଜାଡେଜାଙ୍କ ଭଳି ଦଳର ସବୁଠୁ ସଫଳ ବାମହାତୀ ସ୍ପିନର ହୋଇପାରିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କ୍ରିକେଟ ଦୁନିଆର ଏମିତି ହିଁ ରୋମାଞ୍ଚକର ଖବର ସବୁଠୁ ଆଗେ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।